ହ୍ୟାଲୋ, ହାଏ, ନମସ୍କାର, welcome to my channel Anush କିଚେନ୍କୁ। ତ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚିଙ୍ଗୁଡ଼ିର ରେସିପି। ଚିଙ୍ଗୁଡ଼ି, କିଛି ଲୋକ ଆକୁ ଚିଙ୍ଗଡ଼ା ବି କହନ୍ତି। ତ ଚିଙ୍ଗଡ଼ା, ଚିଙ୍ଗୁଡ଼ି ପ୍ରନ୍ କରି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରୁଛି ମୁଁ ଆଜି ଚିଙ୍ଗୁଡ଼ି ତରକାରୀ କେମିତି କରିଥିଲି। ଚାଲନ୍ତୁ, ସେଥିପାଇଁ ମୁଁ ନେଇଥିଲି ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ିଟାକୁ ଭଲ ଭାବେ ମୁଁ ତେଲରେ ଫ୍ରାଏ କରିଦେବି। ତ ଦେଖନ୍ତୁ, ଚିଙ୍ଗୁଡ଼ିଟାକୁ ଆଗେ ଫାଷ୍ଟ ମ୍ୟାରିନେଟ୍ କରିଦେଇଥିଲି ଲୁଣ ହଳଦୀ ସହିତ। ତ ମ୍ୟାରିନେଟ୍ କରିସାରିଲା ପରେ, ତ ତାକୁ ତେଲ ତାତିଗଲା ପରେ ସେ ଚିଙ୍ଗୁଡ଼ିକି ପକାଇକି ଟିକେ ଭାଜିଦେଲି। ତ ଭାଜିବି ଯେତେବେଳେ ଯାଏଁ ଆମେ ଟିକେ ଚିଙ୍ଗୁଡ଼ିଟା ରେଡ଼୍ ନ ହେଇଛି, ତ ସେତେବେଳେ ଯାଏଁ ଚିଙ୍ଗୁଡ଼ିଟାକୁ ଭାଜିବାକୁ ପଡ଼େ। ତ ଦେଖନ୍ତୁ, ଏବେ ମୋର ଚିଙ୍ଗୁଡ଼ିଟା ଭଲ ଭାବେ ଭାଜି ହେଇଗଲାଣି। ତାକୁ ମଧ୍ୟ ଗୋଟେ ଗିନାକୁ କାଢ଼ିଦେବା, ମତଲବ ଗୋଟେ ପଟ୍କୁ କାଢ଼ିକି ରଖିଦେବା ଚିଙ୍ଗୁଡ଼ିକୁ। ଦେଖନ୍ତୁ, ଏମିତି ମୁଁ ଆସ୍ତେ ଆସ୍ତେ ଗୋଟେ ଗୋଟେ ଚିଙ୍ଗୁଡ଼ିକୁ କାଢ଼ିଦେଲି। ତ ଚିଙ୍ଗୁଡ଼ିକୁ କାଢ଼ିକି ପଟରେ ରଖି ସାରିଲା ପରେ, ତାପରେ ସେଇ କଢ଼େଇରେ ଆମେ ଚିଙ୍ଗୁଡ଼ି କରି କରିଦେବା, କାହିଁକିନା ତେଲ ଅଲରେଡ଼ି ବହୁତ ଲାଗିଛି। ତ ସେ ଚାଲନ୍ତୁ, ସେଇ କଢ଼େଇରେ ମୁଁ ଆଉ କିଛି ତେଲ ଆଡ଼୍ କଲି। ଦେଖନ୍ତୁ, ତେଲ ଆଡ଼୍ ହେଇସାରିଲା ପରେ ସେଥିରେ ମୁଁ ଆଡ଼୍ କଲି ଜିରା। ଦେଖନ୍ତୁ, ଜିରାଟା ଭଲ ଭାବେ ଫୁଟିଗଲା ପରେ ସେଥିରେ ଆମେ ଆଡ଼୍ କରିବା ପିଆଜ। ତ ଏଠି ମୁଁ ପାଖାପାଖି ଗୋଟେ ପିଆଜ ନେଇଥିଲି, ତାକୁ ଭଲ ଭାବେ ମୁଁ ଫ୍ରାଏ କରିଥିଲି। ତ ପିଆଜଟା ଟିକେ ଟ୍ରାନ୍ସପରେଣ୍ଟ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବାକୁ ପଡ଼େ। ତ ତା ସହିତ ମୁଁ ଆଡ଼୍ କଲି କିଛି କଞ୍ଚା ଲଙ୍କା। ତ ଡିପେଣ୍ଡ କରେ, ଆପଣ ଯଦି କଞ୍ଚା ଲଙ୍କା ବେଶୀ ରାଗ ଖାଉଥିବେ। ତ ଆମର ଆମ ଘରେ କିଛି ରାଗ, କିଛି ବିନା ରାଗ ବାଲା ଅଛନ୍ତି, ତ ସେଥିଲାଗି ମୁଁ ଗୋଟା କଞ୍ଚା ଲଙ୍କା ପକାଇ ଦେଇଛି। ତ ତାପରେ ମୁଁ ଆଡ଼୍ କରୁଛି ଅଦା ରସୁଣ ପେଷ୍ଟ। ଏଠି ପାଖାପାଖି ମୁଁ 4 ଚାମଚ ଅଦା ରସୁଣ ପେଷ୍ଟ ପକାଉଛି। ଦେଖନ୍ତୁ, ତାକୁ ମଧ୍ୟ ମୁଁ ଭଲ ଭାବେ ପିଆଜରେ ଯେଉଁ ଭଜା ରଖିଥିଲି, ତ ସେଥିରେ ଭଲ ଭାବେ ମିକ୍ସ କରିଦେଲି। ଦେଖନ୍ତୁ, ତ ସବୁଯାକ ମିକ୍ସ କରିସାରିଲା ପରେ ଏବେ ଆମେ ପକାଇବା ଗୁଣ୍ଡ ମସଲା। ତ ମୁଁ ଫାଷ୍ଟ ପକାଉଛି ଧନିଆ ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଦେଖନ୍ତୁ, ସବୁଯାକ ଗୁଣ୍ଡକୁ ମଧ୍ୟ ମୁଁ ଭଲ ଭାବେ ମସଲାରେ ମିକ୍ସ କରିଦେଲି। ଏଥିରେ ଟିକେ ଲାଷ୍ଟ ଟିକେ ପାଣି ଦେଇକି ମସଲାଟାକୁ କଷିବାକୁ ଛାଡ଼ିଦେଲି। ତ ଦେଖନ୍ତୁ, ତାପରେ ମୁଁ ଆଡ଼୍ କରୁଛି ବଟର୍। ତ ବଟର୍ ଆଡ଼୍ କରିବା, ଏଠି ଆପଣ ଯଦି ବଟର୍ ଆଡ଼୍ କରୁଛନ୍ତି ମସଲାରେ, ତ ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ତାପରେ ମୁଁ ଆଡ଼୍ କଲି ଟମାଟୋ। ତ ଟମାଟୋ ଆଡ଼୍ କରିସାରିଲା ପରେ ସେଥିରେ ମୁଁ ଆଡ଼୍ କଲି ଲୁଣ, କାହିଁକିନା ଲୁଣ ଆପଣ ଟମାଟର ପକାଇ ସାରିଲା ପରେ ଲୁଣ ପକାଇଲେ ଟମାଟୋଟା ବହୁତ ଶୀଘ୍ର ଜରି ହେଇଯାଇଥାଏ। ତ ଦେଖନ୍ତୁ, ଟମାଟର ମଧ୍ୟ ଭଲ ଭାବେ ମିକ୍ସ ହେଇଗଲାଣି ମସଲାରେ। ତାପରେ ମୁଁ ରଖିଥିଲି କିଛି କଟା, ମାନେ ଭଜା ହେଇଥିବା ଆଳୁ। ଦେଖନ୍ତୁ, ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା କାଟିକି ତାକୁ ତେଲରେ ଫ୍ରାଏ କରିଦେଇଛି। ତ ଆଳୁ ମାନେ ଜଷ୍ଟ ଖାଲି ଟିକେ ଟିକେ ମୁଁ ଭାଜି ଦେଇଛି, ମାନେ ସିଝିଲା ଭଳିଆ ଭାଜିନି, ଖାଲି ଜଷ୍ଟ ଟିକେ ଟିକେ ତେଲରେ ଫ୍ରାଏ କରିଦେଇଛି। ତ ତାକୁ ମୁଁ ମସଲାରେ କଷିଦେବି। ତ ସେଥିରେ ସେ ଆଳୁ ଯେତିକି ଆଉ ଅଧା ସିଝି ନଥିବ, ତ ସେଇଥିରେ ସିଝିଯିବ। ଦେଖନ୍ତୁ, ତେଲରୁ ପୁରା ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେଲା ପରେ ମୁଁ ସେଥିରେ ଆଡ଼୍ କଲି ଗରମ ପାଣି। ତ ଆପଣ ଏଠି ଥଣ୍ଡା ପାଣି ଆଡ଼୍ କରିପାରିବେ, କିନ୍ତୁ ଗରମ ପାଣି ଆଡ଼୍ କଲେ ତ ମସଲାର କଲର୍ଟା, ତରକାରୀର କଲର୍ଟା ସେମିତି ପୁରା ରେଡ଼୍ ହୋଇଥାଏ। ଦେଖନ୍ତୁ, ଏଠି ମୁଁ ଲାଷ୍ଟକୁ ମସଲା ତରକାରୀର ପାଣି ଯେତେବେଳେ ଫୁଟି ସାରିଲା, ତ ଫୁଟି ସାରିଲା ପରେ ମୁଁ ସେଥିରେ ଆଡ଼୍ କଲି ଚିଙ୍ଗୁଡ଼ି। ତ ମୁଁ ଯେଉଁ ଭାଜିକି ଚିଙ୍ଗୁଡ଼ି ରଖିଥିଲି, ଚିଙ୍ଗୁଡ଼ି ବା ଚିଙ୍ଗଡ଼ା, ତ ତାକୁ ମୁଁ ଆଡ଼୍ କରିଦେଲି। ତାକୁ ମଧ୍ୟ ଫୁଟିବାକୁ ଛାଡ଼ିଦେଲି। ତ ସେଥିରେ ତାପରେ ମୁଁ ଚେକ୍ କଲି ଆଳୁ। ଯଦି ଆଳୁ ସିଝିଗଲା ପରେ, ତ ସେଥିରେ ମୁଁ ଆଡ଼୍ କଲି ଗରମ ମସଲା। ତ ଏଠି ମୁଁ ହୋମମେଡ଼୍ ଗରମ ମସଲା ଆଡ଼୍ କରିଛି। ତ ଆପଣ ଯେକୌଣସି ଗରମ ମସଲା ଆପଣଙ୍କ ପାଖରେ ଥିବ, ତ ଆପଣ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଗରମ ମସଲା ଆଡ଼୍ କରିସାରିଲା ପରେ ମୁଁ ତାପରେ ଆଡ଼୍ କଲି ଧନିଆ ପତ୍ର। ଏବେ ଆମର ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ତରକାରୀ ବା ପ୍ରନ୍ କରି। ତ ଏଇଟା ଘରେ ବହୁତ ଟେଷ୍ଟ, ଦେଖିବାକୁ ଦେଖନ୍ତୁ ଯେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ତ ଆପଣ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ।